Mangalore, Ahostatoli Devodatta, Jejavagyore, Jejavagyo Vole, Maje Dharmam Karibo, Deithile Kevalo, Ma Purvaku Rahibo, ଦେଇଥିଲେ ପାଇ ଝିଅ ବୁଣିଥିଲେ ଦାୟୀ ତା ପଡ଼ିଆ ବାଡ଼ିରେ ଦାତା ହେ ଗୋଧନ ଚରଇ ଆରଙ୍କ ପରି ସଞ୍ଚିଥିଲେ ବୀର ନେବ ବହି ଆ ପାପିର ସେ ଧନବାନ ପ୍ରାଶିତ ଲାଗି ସବରଣୀ ଜାଣିବ କି ମାଣିକ୍ୟର ଗୁଣ ଆ କର୍ପୁର ଦେଖିଲେ ବାବୁ ହେ ବୋଲଇ ଲବଣ ଆ ମଣ୍ଡୁକି ଜାଣିବ ବାବା ରସ୍ପତି ଭୋଗ ଆ କ୍ଷୀରି ସାନ ଲୋକ ପରା ରାଜପଣେ ଭୋଗ୍ୟ ଯଜ୍ଞସ୍ଥଳୁ ଅର୍ଣ୍ଣ କି ସ୍ୱର୍ଣ୍ଣକୁ ଯାଚି ଦେଇ ଆପତ ହୋଇଲେ ନିଧି ହେ ପାଦ ପେଡ଼ି ଆଇ ଦାସ ଘର ହେଉଛି ଖନପଡ଼ା କେତେ ଦିନ ହେଲା ବୃତ୍ତି କଲେଣି ବୃତ୍ତି କରିବାର ହେଇଗଲାଣି ଆସିକି 35 ବର୍ଷ ଏଥିରେ ପରିବାର ଗୁଜୁରାଣ ମେଣ୍ଟେଇ ପାରୁଛି ହଁ ସେମିତି ଦୁଃଖେ ଗୋଷ୍ଠେ ଚଳେ ଆଉଛି କେତେ ଜଣ ପରିବାର ଆପଣଙ୍କର 5 ଜଣ ପ୍ରତିଦିନ ଆପଣଙ୍କର ବୃତ୍ତି ହେଉଛି ଗାଁ ଗାଁ ବୁଲି ଗାଁ ବିକିଆ କରିବା ବୋଲନ ଗୀତ ମାନେ ମାନ ଗୋବିନ୍ଦ ହେ ମାନ ଚକ୍ରବର୍ତ୍ତୀ ଚାଲନ୍ତେ ସୁବର୍ଣ୍ଣ ପଦ୍ମ ହେ ଫୁଟିବାର କୁସୁମ ବାସଇ।